ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଆମେ ଜାଣିବା ଆମ ଓଡ଼ିଶା ବିଷୟରେ। ଆମ ଓଡ଼ିଶାରେ ସବୁଠୁ ବଡ଼ କଣ ସବୁ ରହିଛି? ଓଡ଼ିଶାର ବୃହତ୍ତମ। ତ ଚାଲନ୍ତୁ ଦେଖିବା। ଓଡ଼ିଶାର ସବୁଠୁ ବଡ଼ ଜଳପ୍ରପାତର ନାମ କଣ? ବରେହିପାଣି ଜଳପ୍ରପାତ। ଓଡ଼ିଶାର ସବୁଠୁ ବଡ଼ କେନାଲର ନାମ କଣ? ତାଳଦଣ୍ଡା କେନାଲ। ଓଡ଼ିଶାର ସବୁଠୁ ବଡ଼ ପୋଖରୀର ନାମ କଣ? ମା ପାଟଣା ମଙ୍ଗଳା ପୋଖରୀ। ଓଡ଼ିଶାର ସବୁଠୁ ବଡ଼ ହ୍ରଦର ନାମ କଣ? ଚିଲିକା ହ୍ରଦ। ଓଡ଼ିଶାର ସବୁଠୁ ବଡ଼ ନଦୀର ନାମ କଣ? ମହାନଦୀ। ଓଡ଼ିଶାର ସବୁଠୁ ବଡ଼ ଗ୍ରାମର ନାମ କଣ? ଭୁବନ, ଢେଙ୍କାନାଳରେ ଅବସ୍ଥିତ। ଓଡ଼ିଶାର ସବୁଠୁ ବଡ଼ ଡ୍ୟାମର ନାମ କଣ? ହୀରାକୁଦ ଡ୍ୟାମ। ଓଡ଼ିଶାର ସବୁଠୁ ବଡ଼ ବନ୍ଦରର ନାମ କଣ? ପାରାଦୀପ ବନ୍ଦର। ଓଡ଼ିଶାର ସବୁଠୁ ବଡ଼ ପର୍ବତର ନାମ କଣ? ଦେଓମାଳି। ଓଡ଼ିଶାର ସବୁଠୁ ବଡ଼ ମନ୍ଦିରର ନାମ କଣ? ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଆମ ଓଡ଼ିଶା ପାଇଁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍।